ଚିନିକଳ ସମ୍ମୁଖରେ ଗଣଧାରଣାକୁ ନେଇ ନିରବ ରାଜ୍ୟ ସରକାର। ପ୍ରତି ମାସରେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ହେଉଥିଲେ ବି ଏହା କେବଳ ପ୍ରହସନ ପାଲଟିଥିବା ଅଭିଯୋଗ କରିଛନ୍ତି ଲୋକେ। ଏପଟେ 29 ବର୍ଷ ହେବ ପଦରେ ଥିଲେ ମଧ୍ୟ ବିଧାୟକ ଦେବୀ ମିଶ୍ର ପଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟ କରିବାରେ ବିଫଳ ହୋଇଛନ୍ତି ବୋଲି ଲୋକେ କହିଛନ୍ତି। 5G ସଚିବ ନରସିଂହପୁରରେ ସମାବେଶ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ନୂତନ ପ୍ରକଳ୍ପ ଘୋଷଣା କରିବାକୁ ନେଇ ତେଜିଛି ଲୋକଙ୍କ ଅସନ୍ତୋଷ। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ଉପରେ ଆଉ ଦଳ ସଭାପତିଙ୍କ ଭରସା ନାହିଁ ବୋଲି କହିଛନ୍ତି ବଡ଼ମ୍ବା ବିଜେପି ନେତା ବିଜୟ ଦଳ ବେହେରା। 35 ଦିନରେ ଗଣଧାରଣା ପହଞ୍ଚିଲାଣି, ମୁଖ୍ୟମନ୍ତ୍ରୀଙ୍କ ଆବେଦନ କରିଛୁ, କାହିଁକି ତ ତାଙ୍କୁ ଦେଖାଗଲାନି? କାରଣ ଇଏ ଭାଗିଦାରୀ ଶାସନ, ଇଏ ଚାଲିଛି। ଏଠି ନିନ୍ଦାର କଥା ଯେ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ବିପର୍ଯ୍ୟସ୍ତ, କିନ୍ତୁ ଏଠି ମଠ ମନ୍ଦିର ନାଁରେ ଯେଉଁ ହୀନ ରାଜନୀତି କରୁଛନ୍ତି ଏବଂ କହୁଛନ୍ତି ଯେ ସେ କହୁଛନ୍ତି 7 ଦିନ ଭିତରେ କୁଆଡ଼େ କରିଦେବେ। 7 ଦିନ ଭିତରେ ଯେତେ ଜନସାଧାରଣଙ୍କର ଅଛି ଏଠି ଗ୍ରିଭାନ୍ସ 7 ଦିନ ଭିତରେ ପୂରଣ କରିଦେବେ। ତ ମୁଁ ଆପଣମାନଙ୍କ ଜରିଆରେ କହୁଛି, ସେଇ ଯେଉଁ ବିକେ ପାଣ୍ଡିଆନ ଆସିଥିଲେ, ସିଏ ଏଠି ଯେଉଁ ବଡ଼ମ୍ବା ନରସିଂହପୁରର ଚିନି ଶିଳ୍ପଟିକୁ 7 ଦିନ ଭିତରେ ଚଲାଇବାର ବ୍ୟବସ୍ଥା କରିବେ କି? ଆମେ ଜାଣିବୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରକୃତରେ ପଠାଇଛନ୍ତି। ବଡ଼ମ୍ବା ନରସିଂହପୁର ସର୍ବାଧିକ ଦାଦନ ଥିଲେ, ତାଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ଯଦି କିଛି ବ୍ୟବସ୍ଥା କରିଥାନ୍ତେ, କୌଣସି ଶିଳ୍ପ ଘୋଷଣା କରିଥାନ୍ତେ, ଏଠି ସବୁ ଅଛି, ପାଣି ଅଛି, ଜାଗା ଅଛି, ଜଙ୍ଗଲ ଅଛି, ସବୁ ଅଛି, ସବୁ ଥାଇକି ଗୋଟେ ଶିଳ୍ପ ଯଦି ହୋଇପାରୁନି, ଏବଂ ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଯେଉଁଥିରେ ଲୋକମାନେ ବଞ୍ଚୁଥିଲେ, ତାକୁ ସବୁ ବନ୍ଧା ପକାଇକି ଗୋଟେ ଦଲାଲ କମ୍ପାନୀ ବାଲାଜୀ ନେଇଗଲା, ତା ଭିତରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ଯଦି ତଦନ୍ତ ପରିସରଭୁକ୍ତ କରିକି ଚିନିକଳକୁ ଚଲାଇବା ପାଇଁ ଘୋଷଣା କରିଥାନ୍ତେ, ତାହେଲେ ବଡ଼ମ୍ବା ନରସିଂହପୁରବାସୀ ସବୁଠୁ ଅଧିକ ଖୁସି ହୋଇଥାନ୍ତେ। ବଡ଼ମ୍ବା ନରସିଂହପୁରରେ ଏକମାତ୍ର ଶିଳ୍ପ ଚିନିକଳ ପାଇଁ 1 ମାସରୁ ଅଧିକ ସମୟ ଧରି ତହସିଲ ସମ୍ମୁଖରେ ଧାରଣା ଜାରି ରହିଛି। ଏଯାଏ ଚିନିକଳ ଚାଲିବା ନେଇ କୌଣସି ଘୋଷଣା କରାଯାଇ ନାହିଁ। ଚିନିକଳକୁ ନେଇ ହୋଇଥିବା ଟଙ୍କା ଲୁଟ୍ ଓ ଏହାର ସିବିଆଇ ତଦନ୍ତକୁ ନେଇ ତେଜିଛି ରାଜନୀତି। ନରସିଂହପୁର ଓ ବଡ଼ମ୍ବାରେ ଶିଳ୍ପ ପାଇଁ ଯଥେଷ୍ଟ ପରିମାଣରେ ଜମି, ଜଳ ଓ ଜଙ୍ଗଲ ରହିଥିଲେ ମଧ୍ୟ ପ୍ରଶାସନିକ ଅପାରଗତା କାରଣରୁ ସ୍ଥାନୀୟ ଯୁବକ ଦାଦନ ଖଟିବାକୁ ବାହାରକୁ ଯିବାକୁ ବାଧ୍ୟ ହେଉଥିବା ଲୋକେ କହିଛନ୍ତି। ବିକେ ପାଣ୍ଡିଆନଙ୍କୁ ଏଟା ଦେଖାଗଲାନି, ବଡ଼ମ୍ବା ଚିନିକଳ ଆଜିକି ଦୀର୍ଘ 37 ଦିନ 35 ଦିନ ଭାରତୀୟ ଜନତା ପାର୍ଟି ତା'ର ଧାରଣା ଦେଇଛି, କିନ୍ତୁ ତା ଉପରେ କୌଣସି ମତାମତ ନଦେଇ ଇଏ ମଠ ମନ୍ଦିର ଯେଉଁଟା ନୁହଁ, ଯେଉଁଟାକୁ ବାରମ୍ବାର ପଇସା ଦେଇକି ଏମାନେ ଫଲ୍ସ ବିଲ୍ କରି ଖାଇ ଚାଲିଛନ୍ତି, ତାରି ଉପରେ ମତ ଦେଇଛନ୍ତି। ଚିନିକଳ ପାଇଁ ବଡ଼ମ୍ବା ତହସିଲ ସମ୍ମୁଖରେ ଗଣଧାରଣାକୁ 35 ଦିନ ବିତିବା ପରେ ମଧ୍ୟ ନିଷ୍ପତ୍ତି ନେଇପାରୁନାହାନ୍ତି ସରକାର, ଯାହାକୁ ନେଇ ତେଜୁଛି ଲୋକଙ୍କ ଅସନ୍ତୋଷ। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।